ଦୁନିଆ ବଦଳିଲା, ସମୟ ବଦଳିଲା, ଲୋକଙ୍କର ଚିନ୍ତା ଚେତନା ବି ବଦଳିଗଲା। ଲୋକ ଏବେ ନେତାଙ୍କର ସେ ଭାରି ଭରକମ ଭାଷଣକୁ ଭଲ ପାଉନାହାନ୍ତି। ଲୋକ ନେତାଙ୍କର ସେ ଚିକଣ ଚିକଣ କଥାକୁ ଆଉ ଭଲ ପାଉନାହାନ୍ତି। ଲୋକ ନେତାଙ୍କର ସେ ଚୁଡ଼ିଦାର ପଞ୍ଜାବୀ ପିନ୍ଧା ଚେହେରାକୁ ଆଉ ଭଲ ପାଉନାହାନ୍ତି। ଏବେ ଲୋକ ନେତାଙ୍କର ସେ ସରଳପଣକୁ ଭଲ ପାଉଛନ୍ତି, ନେତାଙ୍କର ସେ ଭାଇ ହବାର ଅନ୍ଦାଜକୁ ଭଲ ପାଉଛନ୍ତି। ନେତା ଏବେ ଘରର ସଦସ୍ୟ ହେଲେ ଲୋକ ଭଲ ପାଉଛନ୍ତି। ଲୋକ ଖୋଜୁଛନ୍ତି ଏମିତି ନେତାଟେ, ଯିଏ ଆମ ସାଙ୍ଗରେ ରହିବ। ଲୋକ ଖୋଜୁଛନ୍ତି ଏମିତି ନେତା, ଯିଏ ଆମ ଭାଇ ଭଳି ଆମ ସାଙ୍ଗରେ ରହିବ। ଲୋକ ଖୋଜୁଛନ୍ତି ଏମିତି ନେତା, ଯିଏକି ପରିବାରର ସଦସ୍ୟ ହେଇଯିବ। ଲୋକ ଖୋଜୁଛନ୍ତି ଏମିତି ନେତା, ଯିଏ ଆମର ଦୁଃଖ ସୁଖରେ ଠିଆ ହେବ, ଯାହା ପାଖରେ ଆମେ ସହଜରେ ପହଞ୍ଚି ପାରିବୁ, ଯାହା ପାଖରେ ଆମେ ଆମର ସବୁ ଦୁଃଖ କହିପାରିବୁ, ଯାହା ପାଖରେ ଆମେ ଅଭିଯୋଗ କରିପାରିବୁ, ଅଭିମାନ ବି କରିପାରିବୁ, ଯାହାକୁ ଆମେ ଗାଳି କଲେ ଯିଏ ଆମକୁ କୋଳେଇ ନେବ, ଯାହାକୁ ଆମେ ଗାଳି କଲେ ଯିଏ ଆମ କାନ୍ଧରେ ହାତ ପକେଇ କହିବ, "ସେମିତି ହନା ମୋ ଧନଟା।" ସମୟ ପରିବର୍ତ୍ତନ ହେଇଛି, ଚିନ୍ତା ଚେତନା ସବୁ ପରିବର୍ତ୍ତନ ହେଇଛି। ସୋସିଆଲ ମିଡିଆର ସେ ପୋଷ୍ଟ ଆଜି ଦିନ ଗୋଟାକ ଆସୁଛି। ମୁଁ କହୁଛି, ଲିକୁ ସାହୁ କେବେ ଦେଖିନି, କିନ୍ତୁ ତାଙ୍କର କାମ କରିବାର ଅନ୍ଦାଜ, ତାଙ୍କର ଲୋକପ୍ରିୟତା ମୋତେ ବାଧ୍ୟ କରୁଛି ତାଙ୍କ ନାଁରେ ଦ୍ୱିତୀୟ ପୋଷ୍ଟ କରିବାକୁ। ଏମିତି ଯଦି ସବୁ ନେତା ହେବେ, ତାହେଲେ କେମିତି ହବ? ଏତେ ଫ୍ୟାନ୍ ଫଲୋଇଙ୍ଗସ୍, ଏତେ ଭଲ ପାଇବା କୌଣସି ଫିଲ୍ମ ଷ୍ଟାରର ମୁଁ ଓଡ଼ିଶାରେ ଦେଖିନି। ଯେତେବେଳେ ନେତା ତା ଦଳଠାରୁ ବଡ଼ ହେଇଯାଆନ୍ତି, ଯେତେବେଳେ ନେତା ଗୋଟେ ବ୍ରାଣ୍ଡ ହେଇଯାଆନ୍ତି, ଯେତେବେଳେ ନେତା ତାଙ୍କ ନାଁକୁ ଏତେ ପପୁଲାର କରିଦିଅନ୍ତି ଯେ ସେ ଭାଇ ହେଇଯାଆନ୍ତି, ସେତେବେଳେ ବୋଧହୁଏ ଏମିତି କିଛି କ୍ରେଜ୍ ଦେଖିବାକୁ ମିଳେ। କୁହାଯାଉଛି, ଆଜି ହଜାର ହଜାର ଝିଅ ସେ ସୁରକ୍ଷା ମାଗିବା ପାଇଁ ଆଜି ଲିକୁ ସାହୁଙ୍କ ପାଖେ ଆସିଛନ୍ତି ଆଉ ଲିକୁ ସାହୁଙ୍କ ହାତରେ ରାକ୍ଷୀ ବାନ୍ଧିକିରି ଦାୟିତ୍ୱ ଦେଇଛନ୍ତି ଯେ ଏବେ ଦାୟିତ୍ୱ ତମର। ଗୋଟେ ବହୁତ ଭଲ ଲାଗିଲା ମତେ। ମୁଁ ସବୁବେଳେ କହେ ଯେ ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ ନୂଆ କଥା ଆଉ ନୂଆ ନେତା। ହଁ, ଆଉ ଗୋଟେ ଭିଡିଓ ମୁଁ କାଲି ଦେଖିଲି। ସେ ସୋସିଆଲ ମିଡିଆର ସେ ଗୋଟେ ସାନ ଭାଇଟେ ହେବେ। ମୁଁ କେବେ ଦେଖିନି, ଜାଣିନି, କିନ୍ତୁ ତାକୁ ସୋସିଆଲ ମିଡିଆରେ ବହୁତ ସମୟରେ ଦେଖେ, ବହୁତ କଣ୍ଟେଣ୍ଟ କରିବାର। ସିଏ ହେଲେ କାହ୍ନା। ସିଏ ତାଙ୍କର ଗୋଟେ ଆଇଡିରେ ପୋଷ୍ଟ କରିଛନ୍ତି ଯେ ଜଣେ ଭଉଣୀ, ତାଙ୍କ ୱାଇଫ୍ ଯିଏ, ସିଏ ଗୋଟେ ଲିକୁ ସାହୁଙ୍କର ଟାଟୁ କରିଛନ୍ତି ହାତରେ। "ମୋ ଭାଇ" ତା ଦେହରେ ଲେଖା ହେଇଛି। ସେ ଦେଖିଲା ପରେ ମୁଁ ଲେଖିଲି, ମୁଁ କହିଲି, "କ'ଣ?" ତାପରେ ସିଏ ଗୋଟେ ମେସେଞ୍ଜରରେ ମୋତେ କଲ୍ କଲେ। କଲ୍ କରି କହିଲେ, "ଭାଇ, ମୁଁ ଯେତେବେଳେ ଯେତେବେଳେ ମୁଁ ଯାହା ଚାହିଁଛି, ଭାଇ ଆମର ଆମ ପାଖେ ଠିଆ ହେଇଛନ୍ତି। ଯେତେବେଳେ ଆମର କୌଣସି ଆବଶ୍ୟକତା ପଡ଼ିଛି, ଆମେ ବେଧଡ଼କ ବିନ୍ଦାସ ଭାଇଙ୍କ ପାଖକୁ ଯାଇପାରୁଛୁ। ଆଉ ଭାଇଙ୍କ ପାଖରେ ଭାଇ ଖାଲି ଆମେ ଅଭିଯୋଗ କରୁନି, ଭାଇଙ୍କୁ ଆମେ ଅଭିମାନ କରୁ, ଭାଇଙ୍କୁ ଆମେ ଗାଳି ବି କରୁ।" ମତେ ଭାରି ଖୁସି ଲାଗିଲା। ମୁଁ କହିଲି, "ୟା ବୋଲି କ'ଣ ଟାଟୁ କରିଦେବ?" "ନା, ହଁ ଭାଇ।" ମୋ ୱାଇଫ୍ ମତେ କହିଲେ ଯେ